ପିଲାମାନେ ଆଜି ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ ସେ ବିଷୟରେ ଜାଣିବା। ଏକାଧିକ ଚିହ୍ନ କହିଲେ ଆମେ ଏକ ଅଧିକ ବୋଲି ବୁଝୁ। ଯେଉଁ ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଏ ତାର ମୂଲ୍ୟ ଏକ ଅଧିକ ବୋଲି ଆମେ ବୁଝୁ। ଏକ ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ଏକାଧିକ ଚିହ୍ନ ଅର୍ଥାତ୍ ଏକ, ତେବେ ଏକ ଠାରୁ ଏକ ଅଧିକ ସଂଖ୍ୟାଟି ହେବ 2। ସେହିପରି 2 ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ତେବେ 2 ଠାରୁ ଏକ ଅଧିକ ସଂଖ୍ୟାଟି ହେବ 3। ସେହିପରି 3 ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ତେବେ 3 ଠାରୁ ଏକ ଅଧିକ ସଂଖ୍ୟାଟି ହେବ 4। ସେହିପରି 4 ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ତେବେ ତାର ମୂଲ୍ୟ ହେବ 5। 5 ଉପରେ ଏକାଧିକ ଚିହ୍ନ ଦିଆଗଲେ ତାର ମୂଲ୍ୟ 6 ହେବ। 6 ଉପରେ ଏକାଧିକ ଚିହ୍ନ ଦିଆଗଲେ ତାର ମୂଲ୍ୟ 7 ହେବ। 7 ଉପରେ ଏକାଧିକ ଚିହ୍ନ ଦିଆଗଲେ ତାର ମୂଲ୍ୟ 8 ହେବ। 8 ଉପରେ ଏକାଧିକ ଚିହ୍ନ ଦିଆଗଲେ ତାର ମୂଲ୍ୟ 9 ହେବ। 9 ଉପରେ ଏକାଧିକ ଚିହ୍ନ ଦିଆଗଲେ ତାର ମୂଲ୍ୟ 10 ହେବ ଏବଂ 0 ଉପରେ ଏକାଧିକ ଚିହ୍ନ ଦିଆଗଲେ ତାର ମୂଲ୍ୟ 1 ହେବ। ଉଦାହରଣ 35, 29 ଓ 18କୁ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରାଗଲେ ଆମେ ଜାଣିଛେ ଯୋଗ କଲାବେଳେ ପ୍ରଥମେ ଏକ ଘର ପଟୁ ଯୋଗ କରାଯାଏ। ତେବେ 8ରେ 9କୁ ଯୋଗ କଲେ ଯୋଗଫଳ ହେବ 17। 17 ହେଉଛି 1.71। ଏଣୁ 10 ପାଇଁ 9ର ବାମପଟ ଅଙ୍କ 2 ଉପରେ ଏକାଧିକ ଚିହ୍ନ ଦିଆଗଲା। ଅବଶିଷ୍ଟ ଏକକ ଅଙ୍କ 7କୁ 5 ସହ ଯୋଗ କରାଗଲା। 7 ମିଶାଣ 5 ସମାନ 12। 12 ହେଉଛି 1.21। ଏଣୁ 10 ପାଇଁ 5ର ବାମପଟ ଅଙ୍କ 3 ଉପରେ ଏକାଧିକ ଚିହ୍ନ ଦିଆଗଲା। ଅବଶିଷ୍ଟ ଏକକ ଅଙ୍କ 2 ଲେଖାଗଲା। ଏହାପରେ ଦଶକ ଘରର ଅଙ୍କ ଗୁଡ଼ିକୁ ଯୋଗ କରାଗଲା। ଦଶକ ଘରେ ସବାଶେଷରେ ଅଛି 1। 1ରେ 2 ଉପରେ ଏକାଧିକ ଚିହ୍ନ ଦିଆଯାଇଛି ଅର୍ଥାତ୍ 3 ଏବଂ 3 ଉପରେ ଏକାଧିକ ଚିହ୍ନ ଦିଆଯାଇଛି ଅର୍ଥାତ୍ 4। ତେବେ 1ରେ 3 ଏବଂ 4 ଯୋଗ କଲେ ଯୋଗଫଳ ହେବ 8। ତେଣୁ ଦଶକ ଘର ସବାଶେଷରେ 8 ଲେଖାଗଲା। ତେବେ 35, 29 ଓ 18କୁ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କଲେ ଯୋଗଫଳ ହେବ 82। ଧନ୍ୟବାଦ।